ଲୌକିକ ଭାଷାରେ କିଏ ମୋର ଆତ୍ମୀୟ ନା ମୋ ବାପା ମୋର ଆତ୍ମୀୟ, ମୋର ମା ମୋର ଆତ୍ମୀୟ, ମୋର ଭାଇ ମୋର ଆତ୍ମୀୟ, ମୋର ଭଉଣୀ ମୋର ଆତ୍ମୀୟ। ଆମେ ଆତ୍ମୀୟ ବୋଲି କହୁଛୁ। ଆତ୍ମୀୟ ଶବ୍ଦ ଆତ୍ମା ଶବ୍ଦ। ଶୁଣନ୍ତୁ, ଏମାନଙ୍କୁ ଯାହାକୁ ଆତ୍ମୀୟ ବୋଲି କହିଲେ, ଏ ଦେହ ଶବ୍ଦ। ବାପା ମା ଏ ଦେହକୁ ଜନ୍ମ ଦେଇଛନ୍ତି। ଏ ଦେହ ସାଙ୍ଗରେ ସମ୍ବନ୍ଧ, ରକ୍ତ ସମ୍ବନ୍ଧ, ସେମାନଙ୍କୁ ଆତ୍ମୀୟ ବନ୍ଧୁ ବୋଲି ଆମେ କହୁଛୁ। କିନ୍ତୁ ପ୍ରକୃତ ଆତ୍ମୀୟ ହଉଛନ୍ତି ଯାହାଙ୍କର ଆତ୍ମା ସାଙ୍ଗରେ ସମ୍ବନ୍ଧ। କହିବ, ଆତ୍ମା ସାଙ୍ଗରେ ସମ୍ବନ୍ଧ କଣ? ଏ ସମ୍ବନ୍ଧ କେବଳ ଏଇ ଜନ୍ମର ନୁହଁ, ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। କାହିଁକି ନା ଆତ୍ମା ଗୋଟିଏ ଦେହରୁ ଆଉ ଗୋଟେ ଦେହ, ଗୋଟିଏ ଦେହରୁ ଆଉ ଗୋଟେ ଦେହ, ଆଉ ଗୋଟେ ଦେହରୁ ଆଉ ଗୋଟେ ଦେହ, କେତେ ଦେହ ଜନ୍ମ ନେଇକି ଆସିଛି। ଏ ବ୍ୟକ୍ତି ଜୀବନରେ ଅନେକ ସଂସ୍କାର। ଆଧୁନିକ ବୈଜ୍ଞାନିକ ମାନେ ଆଜିକାଲି ସବୁ ଛବି ବାହାରି ପଡୁଛି, ମାତୃଗର୍ଭରୁ ପିଲାଙ୍କର ଛବି। ପାଶ୍ଚାତ୍ୟ ଜଗତରେ ପତ୍ରିକା ମାନଙ୍କରେ ଆମେ ଦେଖିଛୁ। ବୈଜ୍ଞାନିକ ମାନେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଲେ, ପାଶ୍ଚାତ୍ୟ ବୈଜ୍ଞାନିକ। କାରଣ ସେମାନେ ପୂର୍ବ ଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି। କୋଉମାନେ? ପାଶ୍ଚାତ୍ୟ ବୈଜ୍ଞାନିକ। ସିଏ କହନ୍ତି, ଏଇ ଜନ୍ମ ସବୁ କିଛି। ସିଏ ବଡ ଅଡୁଆରେ ପଡିଗଲେଣି। କଣ ନା ଯୋଉ ଛବି ଉଠାଉଛନ୍ତି ପିଲାଙ୍କର, ଗର୍ଭସ୍ଥ ଶିଶୁ, ସେ ହସୁଥିବା ଛବି, ମୁଖ ଭଙ୍ଗୀ ପରିବର୍ତ୍ତନ କରୁଥିବାର ଛବି ମାତୃଗର୍ଭରେ ହଉଛି ନା ନାଇଁ? ଏଇ ଡାକ୍ତର ଅଛି, ସେ କହୁছে ହଁ। ଆଚ୍ଛା, ଯଦି ଶିଶୁ ଭିତରେ ଅନୁଭୂତି ନାହିଁ, ଶିଶୁ ଭିତରେ ଯଦି ସ୍ମୃତି ନାହିଁ, ତାହେଲେ ତାର ମୁଖ ଭଙ୍ଗୀ ପରିବର୍ତ୍ତନ ହଉଛି କେମିତି? ଆପଣ ଗୋଟେ ଭଲ କଥା ଶୁଣିଲେ ଆପଣଙ୍କ ମୁହଁ ଫୁଲ ଭଳି ଫୁଟି ଉଠିଲା। ଆପଣ ଗୋଟେ ଦୁଃଖ ଖବର ପାଇଲେ ମନଟି ଦୁଃଖ ହେଲା, ଆହା, ଏମିତି ହେଇଗଲା, କଣ୍ଠ ବଦଳିଗଲା, ଆମର ଭାବ ପରିବର୍ତ୍ତନ ହେଇଯାଉଛି, ଆମର ରଙ୍ଗ ପରିବର୍ତ୍ତନ ହେଇଯାଉଛି କୌଣସି ଗୋଟେ ଭଲ ଖବର, ଖରାପ ଖବର ପାଇଲେ। ତ ସେ ଶିଶୁ କଣ ଅନୁଭବ କରୁଛି? ଗର୍ଭସ୍ଥ ଶିଶୁ, ତାର ମୁଖଭଙ୍ଗୀରେ ପରିବର୍ତ୍ତନ, ଶିଶୁ ହସୁଛି, ଆଖି ବନ୍ଦ ହସୁଛି। ବର୍ତ୍ତମାନ ପାଶ୍ଚାତ୍ୟ ବୈଜ୍ଞାନିକ ମାନେ ବର୍ତ୍ତମାନ ସମୟ ଆସୁଛି, ଯୋଉ ସମୟରେ ପାଶ୍ଚାତ୍ୟ ଜଗତ, କାହିଁକିନା ଅନ୍ଧ ଭାବରେ ସେମାନଙ୍କୁ ଅନୁକରଣ କରୁଛୁ, ସେମାନେ ଯାହା କହୁଛନ୍ତି ସେୟାକୁ ବେଦ ମନ୍ତ୍ର ବୋଲି ଘୋଷି ପକଉଛୁ। ତ ସମୟ ଆସୁଛି ଯୋଉ ସେମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ଯେ ଏଇ ଯୋଉ ଶିଶୁର ମନ କେବଳ ଏଇ ଜନ୍ମରେ ଗଢା ହେଇନି, ଶିଶୁର ମନ ଜନ୍ମ ଜନ୍ମାନ୍ତରରୁ, ଶିଶୁ ଭିତରେ ସଂସ୍କାର ଜନ୍ମ ଜନ୍ମାନ୍ତରରୁ। ତ ଏମାନଙ୍କୁ ଦେଖି ଯିଏ ସାଧନା କରିବ, ନିଜ ଭିତରେ ସଂସ୍କାରକୁ ପରିବର୍ତ୍ତନ କରିବ। ଆଗରୁ ଉଦାହରଣ ସ୍ୱରୂପ ଜଣେ ଡେରି ପର୍ଯ୍ୟନ୍ତ ଶୋଉଥିଲା। କହିଲେ, ତମେ ସାଧନା କରିବାକୁ ଆସିଛ ନା? ଆଜ୍ଞା ହଁ। ଭୋରୁ ଉଠିବ। ଆମ ଗୁରୁଦେବଙ୍କ ଆଶ୍ରମ ପୁରୀଠୁ କୋଣାର୍କ ଯିବା ରାସ୍ତାରେ ବାଲିଘାଇ। ସେଠି ଆମେ ଉଠି ପଡିକିରି ଭୋରୁ ଦେଖୁ କିଏ ଆଗ ଉଠିଛି କି ନାହିଁ। ଆମ ଆଶ୍ରମର ଅନ୍ତେବାସୀ ଉଠିଛ କି ନାହିଁ। ଯଦି ନ ଉଠିଛ, ବେଳେ ବେଳେ ଆମେ ଟିକେ ପାଣି ଟିକେ ପକେଇଦେ, ଉଠ। କାରଣ ଯୋଉ ସଂସ୍କାର ପୂର୍ବରୁ ଅଛି, ସେ ସଂସ୍କାରକୁ ବଦଳିବା ଦରକାର। ଏଇଠି ପ୍ରସଙ୍ଗ ଅନ୍ତରରେ ଗୋଟେ ସନ୍ଥଙ୍କ ଜୀବନର କାହାଣୀ। ଜଣେ ଯୁବକ ପରିବାର ତ୍ୟାଗ କରିକି ନିଜ ଗୁରୁଙ୍କ ପଦାଙ୍କ ଅନୁସରଣ କରି, ଗୁରୁ ଶିଷ୍ୟ, ଏ କାହାଣୀ ନୁହଁ, ସତ୍ୟ ଘଟଣା। ହିମାଳୟକୁ ଗୁରୁ ନେଇଯାଇଛନ୍ତି ସାଧନା କରିବ। ଦୁଇଟି ଛୋଟ ଛୋଟ କୁଡ଼ିଆ, ଶୀତ ଦିନ, ବରଫ ପଡୁଛି। ଦିଟା କୁଡ଼ିଆ ଭିତରେ ଟିକେ ନିଆଁ ଜଳା ହେଇଛି, ଦେହ ଟିକେ ଗରମ ରହିବ, ସାଧନା କରିବ। ଗୁରୁ ଗୋଟିଏ କୁଟିଆ ଭିତରେ, ଶିଷ୍ୟ ଗୋଟିଏ କୁଟିଆ ଭିତରେ। ସାଧନା କରୁ କରୁ ଟିକେ ନିଦ ଚାଲି ଆସିଛି ଶିଷ୍ୟଙ୍କୁ। ଶିଷ୍ୟ ଟିକେ ଢଳେଇ ପଡୁ ପଡୁ ଶୋଇ ପଡିଛନ୍ତି। ଧୀରେ ଧୀରେ ନିଆଁ ଲିଭି ଯାଇଛି। ବାହାର ଥଣ୍ଡା, ଭିତର ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲେ ନିଆଁ ଲିଭିଗଲାଣି। ଚେଷ୍ଟା କଲେ ଲଗେଇବା ପାଇଁ, ଆଉ ତା ଦେହରେ ନିଆଁ ଲାଗିବା ପାଇଁ ଆଉ ଅଙ୍ଗାର ନାହିଁ। ସିଏ ପଦାକୁ ଆସିଲେ, ଗୁରୁକୁ ମାଗିଲେ, ଟିକେ ଅଙ୍ଗାର ଟିକେ, ଜଳୁଥିବା ଅଙ୍ଗାର ଟିକେ ନିଆଁ ଲଗେଇବେ। ଆଉ ଗୁରୁ ହଉଛନ୍ତି କଣ କହିଲା, ସେ ପୁରା ଇଏ। ବାହାରୁ କହିଲେ, ଗୁରୁଦେବ। ଭିତରୁ କଠୋର ଶବ୍ଦ, କିଏ? ମୁଁ। ବଡ ବିନମ୍ରତାର ସହିତ, କଣ ହେଲା? ଅତି ଶାସନ କଲା ଭଳି କଣ୍ଠରେ, କଣ ହେଲା? ଟିକେ ନିଆଁ ଦରକାର। ସେଇଠି ଗୁରୁଙ୍କର ଯୋଉ ଭର୍ତ୍ସନା, ଗୁରୁ କହୁଛନ୍ତି, ବାପା ମାଙ୍କ ଆଖିରେ ଲୁହ ଧରେଇ ଏଠିକି ଆସିଥିଲ କାହିଁକି? ଯଦି ଆରାମରେ ଶୋଇବାକୁ ଇଚ୍ଛା ଥିଲା, ତାହେଲେ ତୁମେ ତ ଘରେ ବିବାହ କରିକି ଆରାମରେ ରହିଥାନ୍ତ। ସେଠି ବାପା ମାଙ୍କୁ କଷ୍ଟ ଦେଇ ଏଠିକି ଆସିଲେ, ଏଠି ଆସି ଶୋଇବ ସେଇ ଥଣ୍ଡାରେ ବସିଥା। କହିବା କଥା ହଉଛି, ନିଜ ସଂସ୍କାରକୁ ପରିବର୍ତ୍ତନ କରିବା ଦରକାର। ନିଜ ଭିତରେ ଯଦି ରୂପାନ୍ତର ଆସେ, ସାଧନା ହଉଛି ସେଇଥିପାଇଁ। ଅନେକ ସମୟରେ ଲୋକ ଭାବନ୍ତି କଣ, ସାଧନା ହେଲେ କଣ ନା ଦେହଟା ଟିକେ ସୁସ୍ଥ ହେଇଯିବ। ଦେହ ସୁସ୍ଥ ହେଲେ କଣ ହବ? ସାଧନା କଲେ ଦେହ ସୁସ୍ଥ ହବ। ଦେହ ସୁସ୍ଥ ହେଲେ କଣ ହବ ନା ଆଉ ଟିକେ ସଂସାରକୁ ଭଲ କରି ଭୋଗ କରିବୁ। ଲୋକ ଭାବନ୍ତି ସାଧନା ମାନେ ଏଇଆ। ଅର୍ଜୁନଙ୍କ ଭିତରେ ଯୋଉ ବିଷାଦ ଆସିଲା, ସ୍ଥୂଳ ଦୃଷ୍ଟିରୁ ସେ ଦେଖିଲେ ଶତ୍ରୁ ମରନ୍ତୁ ଭଲ, କିନ୍ତୁ ମୋ ଲୋକ ଗୁଡା ବି ମରିଯିବେ। ଯୋଉମାନଙ୍କ ପାଇଁ ଏ ରାଜ୍ୟ, ଯୋଉମାନଙ୍କ ପାଇଁ ଯୁଦ୍ଧ କରୁଛି, ମୋ ପିଲାମାନେ ରାଜ୍ୟରେ ରାଜା ହେବେ ବୋଲି, ସେମାନେ ବି ଆସୁଛନ୍ତି ମରିଯିବେ, ରାଜ୍ୟରେ ମିଳିବ କଣ? କିନ୍ତୁ ସାଧନା ହଉଛି ସେଇଆ। ସାଧନା ହଉଛି ନିଜ ଭିତରେ ଥିବା ଖରାପ ଗୁଣକୁ ଛାଡିବ, ଅନେକ ଭଲ ଗୁଣ ବି ମରିବେ, ସାଧନା କରିବାକୁ ପଡିବ।